हाय साଙ୍ଗମାନେ ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ହେଲା ଆକ୍ଟିଭା BS6 ଦେଖିପାରୁଥିବେ। ଏଚ୍ ଗାଡ଼ି ରହୁଛି 125। ତାର ଇଞ୍ଜିନ୍ ପୁରା ସିଜ୍ ହେଇଛି। ଜିନିଷ ତ ଆମ ପାଖରେ କିଛି ନାହିଁ, ତାପରେ ବି ଆମେ ଗାଡ଼ି ଖୋଲିକି ଦେଖିବା କେମିତି କିସ ଅଛି କଣ୍ଡିସନ୍। ତାର ବ୍ଲକ୍ ପିଷ୍ଟନ୍ ଏକା ମିଳୁନି, ଆଉ ବୋରିଂ କରିବା। ଏବେ ଖୋଲିକି ଦେଖାଉଛି ଏଇଭଳିଆ ଥଟଲ ବଡ଼ି ଖୋଲି ଦିଆଯାଇଛି। ସେପଟେ ଫିଲ୍ଟର ଏକା ଖୋଲିବା। ଫିଲ୍ଟର ଖୋଲିକି ତାପରେ ଯାଇକି ଉପରେ ଆଡ଼େ ଅଛି ଆମର ହ୍ୟାଙ୍ଗର୍। ଦେଖନ୍ତୁ ସେଠି ଆର୍ଥିଂ ଆମର ଲାଗେ 8 ନମ୍ବର ବୋଲ୍ଟ ଅଛି। ଉପରେ ଅଛି ହ୍ୟାଙ୍ଗର୍। ଉପର ହ୍ୟାଙ୍ଗର୍ ଖୋଲିଲା ପରେ ଦେଖନ୍ତୁ ଗାଡ଼ିର ପୁରା ଅବସ୍ଥା ପୁରା କାଦ ହେଇକି ପୁରା ନାହିଁ। ଟାଇମିଂ ଆମ ଫ୍ରେଣ୍ଡା ଉପରେ ଅଛି ଟାଇମିଂ ଏପଟେ ଦେଖିଥିଲି, ଆଉ ଆର ସାଇଡ଼୍ରେ ଦେଖୁଥିବେ ଟାଇମିଂ ଆମର ସେମ୍ ଅଛି। ଏବେ 12 ନମ୍ବର ବୋଲ୍ଟକୁ ଖୋଲିଦେବା। ଟେନସନାର ବୋଲ୍ଟ ଖୋଲା ହେଉଛି ଦେଖୁଥିବେ। 12 ନମ୍ବର ବୋଲ୍ଟ ଖୋଲି ଦେଇକି ସବୁ 12 ନମ୍ବରକୁ ଖୋଲିକି ତାର ହେଡ଼୍ଟା ଓହ୍ଲେଇବା। ହେଡ଼୍ ଆଉ ବ୍ଲକ୍ ପିଷ୍ଟନ୍ ଖୋଲିଲା ପରେ ଦେଖୁଥିବେ ପୁରା ପିଷ୍ଟନ୍ ପୁରା ସିଜ୍ ହେଇଛି। ମାନେ ଗାଡ଼ିରେ ମୋବିଲ୍ ଠୁପେ ବି ନଥିବାରୁ ପିଷ୍ଟନ୍ ସିଜ୍ ଦେଖୁଥିବେ। ବେଲ୍ଟର ଅବସ୍ଥା ଏମିତି କିଛି ଅଛି। ଏବେ କ୍ଲାସ୍ 8ର ଖୋଲିଦେବା। ଗୋଟେ ମ୍ୟାଗ୍ନେଟ୍ ଆମର ଖୋଲି ଦିଆହେଉଛି ଦେଖୁଥିବେ। 100cc କୁଲରର ମ୍ୟାଗ୍ନେଟ୍ ଲାଗୁଛି, ମାନେ ମ୍ୟାଗ୍ନେଟ୍ ହୋଲ୍ଡର। ଏବେ କ୍ଲାସ୍ 8 ବି ଖୋଲିବା। କ୍ଲାସ୍ 8ର ସବୁ ଠିକ୍ଠାକ୍ ଅଛି, ଖାଲି ଭି କ୍ଲିପ୍ ଲାଗିବ। ଗୋଟିଏ ଧୋଇ ଧୁଆକି ଗ୍ରୀସିଂ କରିବା। ଏବେ ଦେଖିପାରୁଥିବେ ତାର ଟାଇମିଂ ଚେନ୍ ଖୋଲିବା। ତାର ମାନେ 12 ନମ୍ବର ବୋଲ୍ଟ ଲଗେଇବା। ବୋଲ୍ଟ ଲଗେଇ ଟାଇଟ୍ ମାନେ ଅଟୋମେଟିକ୍ ସେ ବାହାରିଯିବ। ଲଗେଇକି ଟାଇଟ୍ ମାରିବ, ସେ ଅଟୋମେଟିକ୍ ବାହାରିଯିବ। ଟିକେ ଆମର ଅଡ଼ୁଆ ହେଉଛି, ମାନେ ଦେଖିପାରୁଥିବେ ମସ୍ତ ଗ୍ଲାସ୍ ଟାଣି ଦେଲା ପରେ ବାହାରିଗଲା। ଏବେ ଅଏଲ୍ ପମ୍ପର ଖୋଲିବା। ଅଏଲ୍ ପମ୍ପର ରଡ଼୍ଟାକୁ ଆମେ ଖୋଲିକି ତାର ସ୍ପକେଟ୍ଟାକୁ ଦେଖାଉଛି। ଏଭଳିଆ କିଛି ଅଛି, ମାନେ ଅଏଲ୍ ଉଠିନି ବୋଲି ପୁରା ସିଜ୍ ଯାଇଛି। ଅଏଲ୍ ପମ୍ପକୁ ଖୋଲିକି ଦେଖିବା ତାର କେମିତି କିସ ଅଛି କଣ୍ଡିସନ୍। ଏବେ ଟାଇମିଂ ଚେନ୍ ଖୋଲି ଦେଉଛେ। ଟାଇମିଂ ଚେନ୍ ଖୋଲିକି ଏଇଭଳିଆ କିଛି ଟାଇମିଂ ଚେନ୍ ଖୋଲିଲା ପରେ ହିଁ କ୍ରେଙ୍କ ବାହାରିବ, ନହେଲେ ବାହାରିବନି। ଦେଖନ୍ତୁ ଟାଇମିଂ ଚେନ୍ ଖୋଲିଲା ପରେ ଏଇଭଳିଆ କିଛି ଇଞ୍ଜିନ୍ ଖୋଲା ହେଇଗଲା। ତାପରେ ମାନେ କ୍ରେଙ୍କ ଆମର ଲେଦ୍ରେ ରିପେୟାର ହେବ, ଆସିଯାଇଛି ଦେଖୁଥିବେ। ଏବେ ହେଡ଼୍ ପଲିସ୍ ହେଲା, ଆଉ ବ୍ଲକ୍ଟା ବୋରିଂ ହେଲା, ମାନେ 25 ସାଇଜ୍ କରାଗଲା। ପିଷ୍ଟନ୍ ଆଭେଲେବୁଲ୍ ନଥିବାରୁ ସେ ପାଇଁ 25 ସାଇଜ୍ ମାନେ ଓଭର ସାଇଜ୍ କରିକି ଲଗାହେଉଛି। ଏବେ ଇଞ୍ଜିନ୍ ଫିଟିଂ କରିଦିଆଯାଇଛି ଦେଖୁଥିବେ। ମ୍ୟାଗ୍ନେଟ୍ ଏକା ଲଗେଇ ଦିଆଗଲା, ପୁରା ସିଜି ସେଲ୍ଫ ଷ୍ଟାର୍ଟରଟା ପୁରା କମ୍ପ୍ଲିଟ୍ ଲଗେଇ ଦିଆଗଲା। ତାର ସେଇଟା ହିଁ ଦେଖିପାରୁଥିବେ। ଏବେ ଫ୍ୟାନ୍ ଏକା ଲଗେଇକି ଟାଇମିଂ ଚେନ୍ ଗଳେଇକି ଦେଖିପାରୁଥିବେ। ତାର ଅଏଲ୍ ପମ୍ପକୁ ଖୋଲିକି ଦେଖାଉଛି କେମିତି କିସ ଅଛି। ଏବେ ଅଏଲ୍ ପମ୍ପ ଖୋଲିଲା ପରେ ଏଇଭଳିଆ କିଛି ତାର ଟାଇମିଂ କିଛି ଅଛି। ଏବେ ଧୋଇଦେବା ଅଏଲ୍ ପମ୍ପଟାକୁ। ଏଇଟା ଭଲସେ କନା ମାରିକି ପୁରା ଓକେ କରିଦେବା। ଦେଖିପାରୁଥିବେ ଅଏଲ୍ ପମ୍ପ ତାର ଟାଇମିଂ ଅଛି ଟିକେ। ଅଏଲ୍ ପମ୍ପର ଏଇଟା ଏଇଭଳିଆ କିଛି ରହିବ, ଏଇ ମାନେ ସେମିତି ରଖିକି ଆମେ ଲଗେଇବା ଆଉ। ଦେଖିପାରୁଥିବେ ଏବେ ତାକୁ ଲଗେଇ ଦେଉଛେ। ଲଗେଇକି ତାର ଉପର ବୋଲ୍ଟ ଲଗେଇକି ତାପରେ ତାର ମାନେ ଅଏଲ୍ ପମ୍ପର ସ୍ପକେଟ୍ଟା ବି ଲଗେଇବା। ଏଇଭଳିଆ କିଛି ରହିକି ତାକୁ ଟାଇଟ୍ ମାରିଦେଲେ ତାର ସ୍ପକେଟ୍ ବି ଲଗେଇ ଦିଆଗଲା। ତାପରେ ଷ୍ଟାର୍ଟର ପ୍ଲେଟ୍, ମାନେ ତାର ଯେ ପ୍ଲେଟ୍ଟା ଅଛି ସେ ପ୍ଲେଟ୍ରେ ଅରିଂ ଅଛି। ଅରିଂ ବି ନାହିଁ ଆମ ପାଖରେ, ଅଠା ମାରିକି ଲଗା ହେଲା। ଅଏଲ୍ ସିଲ୍ ନୂଆ ଲାଗିଛି ଦେଖିପାରୁଥିବେ। ଏଇଭଳିଆ କିଛି ଲଗେଇକି ରେଡ଼ି କରି ଦିଆଗଲା। ଏପଟେ ଦିଟା 10 ନମ୍ବର ବୋଲ୍ଟ ଲାଗିବ ପିତ୍ତଳ ୱାସର ଲଗେଇ କ୍ଲାସ୍ 8 ଆମର ପୁରା କମ୍ପ୍ଲିଟ୍ କରି ଦିଆଗଲା। କ୍ଲାଚ୍ କଭର୍ ଲଗେଇଦେବା ଗ୍ରୀସିଂ କରିକି। ଏବେ ପିଷ୍ଟନ୍ ଦେଖିପାରୁଥିବେ 25 ସାଇଜ୍ କରାହେଇଛି, ମାନେ ଓଭର ସାଇଜ୍। ପିଷ୍ଟନ୍ ରିଙ୍ଗ ଏକା ଲଗେଇକି ବ୍ଲକ୍ ପିଷ୍ଟନ୍ ଲଗେଇବା। ଏଇଟା ଦେଖିପାରୁଥିବେ ପିଷ୍ଟନ୍ ଖୋଳ। ଏବେ ଟାଇମିଂ ଦେଖିପାରୁଥିବେ, ଦେଖେଇଥିଲି ଫ୍ୟାନ୍ର ଟାଇମିଂ ଅଛି। ଟାଇମିଂ ଏଠି ରଖିକି ଆର ସାଇଡ଼୍ରେ ଟାଇମିଂ ଦେଖାଉଛି। ଟାଇମିଂ ରଖି ଦିଆଗଲା ଦେଖୁଥିବେ। ଟାଇମିଂ ଆମର ସେମ୍ ଅଛି। 12 ନମ୍ବର ବୋଲ୍ଟ ଲଗେଇଦେବା। ତାପରେ ଟେନସନାର ଲଗେଇକି ହେଡ଼୍ ଚାପା ଲଗେଇଦେବା। ଦେଖୁଥିବେ କମ୍ପ୍ଲିଟ୍ ହେଇଗଲା ଆମର ଏଇଟା। ତାପରେ ଫାଇବର ଏକା ଲଗେଇକି ସାଇଲେନ୍ସର ଲଗା ହେଉଛି ଦେଖୁଥିବେ। ସାଇଲେନ୍ସର ଲଗେଇ ସାରିକି ଡାଇରେକ୍ଟ ଆମେ ଗାଡ଼ି ଆଣିକି ବସାଇବା। ମାନେ ଥଟଲ ବଡ଼ି ଏକା ତାପରେ ଲଗେଇବା। ଗାଡ଼ି ଚେସିସ୍ରେ ଲଗେଇ ସାରିଲା ପରେ ଥଟଲ ବଡ଼ି ଏକା ଲଗେଇକି ଗାଡ଼ି ଆମର ପୁରା ରେଡ଼ି ହେଇଗଲା।